ଆସନ୍ତୁ ପଚାରି ବୁଝିବା ପରିବା ଚାଷ କ'ଣ କେମିତି ଭାଇ କରିଛନ୍ତି, ଦେଖିବା କ'ଣ କେମିତି ଲାଭ ସେ କରିପାରୁଛନ୍ତି କି ନାହିଁ ଲକଡାଉନ ବଜାର ପଚାରି ବୁଝିବା। ଆଉ ଆମର ଭାଇ ଠିଆ ହେଇଛନ୍ତି, କ'ଣ କେତେ ଦିନକୁ ପରିବା ଫାଟୁଛି? ପରିବା ଭେଣ୍ଡି ଲଗେଇଛି, କଳମ ଶାଗ ଲଗେଇଛି, ପୋଇ ଜହ୍ନି କଦଳୀ ଲାଗିଛି, ଦେଖନ୍ତୁ ଲଗେଇଛି ଭାଇ ଭେଣ୍ଡି ଲଗେଇଛନ୍ତି, କ'ଣ କରିବା ଭେଣ୍ଡି ଦିନକୁ କେତେ କ'ଣ ପରିବା ବାହାରୁଛି? ଦିନକୁ ଭେଣ୍ଡି ବାହାରୁଛି 10-20 କିଲୋ ଖଣ୍ଡେ ବାହାରୁଛି ଦିନକୁ। ହଁ 20 କିଲୋ ଏବେ କେଜି କେଜି କେତେ ଅଛି? କେଜି ହିସାବରେ 40-50 ଟଙ୍କା ଏଇରକମ ଯାଉଛି। ମାନେ ଏଠୁ ତମେ ନେଇକି ଯୋଉ ସପ୍ଲାଏ କରୁଛ ମାର୍କେଟରେ ତା ରେଟ୍ କେତେ କ'ଣ ଆସୁଛି? ବେପାରୀ ଦେଲେ 30-40 ଟଙ୍କା ଏଗୁଡ଼ା, ଏବେ 60 ଟଙ୍କା ନା କେଜି ଚାଲିଛି ନା। ଆଚ୍ଛା, ଆଉ ଇଏ ନେଇକି ଆଉ ବଜାର ନେଇକି ରେଟ୍ ଆଉ ଏଇସା ଟିକେ ରେଟ୍ ହାଇ ଅଛି। ଚାଲୁନାହାନ୍ତି ଆମକୁ ଟିକେ ଦେଖେଇବ ଭେଣ୍ଡିକି ତାସ କ'ଣ କେମିତି କରୁଛ? ଚାଲ, ଇଏ ହଉଛି ସିଙ୍ଗମ ମଞ୍ଜି ହେଲା, ସିଙ୍ଗମ ସିଙ୍ଗମ ଭେଣ୍ଡି ଆମର ଆଜି ତୋଳା ହେଇଯାଇଛି, ଦେଖନ୍ତୁ ତାର ଏ ଗୋଟା ଗୋଟା ଅଛି, ଦେଖ ଏପଟରେ ଦେଖ ସିଙ୍ଗମ ସିଙ୍ଗଡ଼ା ସାତ ପତ୍ରୀ କୁହନ୍ତି, ସେଟା ସାତ ପତ୍ରୀ ଏଟା ନୁହଁ ସିଙ୍ଗମ ଭେଣ୍ଡି। ଡେଲି 10 କେଜି ବାହାରିବ କମ୍ପଲସରି, ଡେଲି 10 କେଜି ତେଲ 10 କେଜି। ରେଟ୍ କେତେ ଅଛି ଏବେ ମାର୍କେଟ ଉପରେ? 60 ଟଙ୍କା ଚାଲିଛି, ଆଉ ବେପାରୀ ବି ଘର କତିକୁ ଆସି ନେଇଯାଉଛନ୍ତି 20-30 ଟଙ୍କା। ଆଚ୍ଛା, ଆଉ କ'ଣ କ'ଣ ସବୁ ଲଗେଇଛ? ପୋଇ ଲାଗିଛି, ମକା କିଛି ଲାଗିଛି, ଜହ୍ନି ଲାଗିଛି, କାକୁଡ଼ି ଲାଗିଛି। ଏବେ ମକା ରେଟ୍ କ'ଣ କେତେ ମାର୍କେଟରେ ଅଛି? ମକା 40 ଟଙ୍କା। 40 ଟଙ୍କା, ଚାଲନ୍ତୁ ଟିକେ ମକା ଦେଖେଇବ। ମକା ତ ହେଇନି, ଆସୁନ ଦେଖି ଆସ। ଇଏ ଭାଇ ମକା ଗଛ ଦେଖନ୍ତୁ, ଏବେ ଛୋଟ ଛୋଟ ହେଇଛି। ଏ ଗଛରେ ଆମର 2-2 ମକା ହବ, 2-3 ଏଇଭଳିଆ ଆସ ମାନେ ଗୋଟିଏ ଗଛରେ 2 ଖଣ୍ଡ ହବ, 2-3 ଏ ଗଛରେ ଗୋଟିଏ ହବ ନାଇଁ, ଏ ଗଛରେ 2-2 ଫଳ ହବ। ହଁ, 2-2 ଫଳ ହବ। ରେଟ୍ କେତେ କ'ଣ ଆସୁଛି ମାର୍କେଟ ଉପରେ, କେତେ ମକା ରେଟ୍ ଚାଲିଛି? ମକା ତ 40-50 ଟଙ୍କା ଏଇରକମ ଆସୁଛି। ଆଉ କଣ ସବୁ ଲଗେଇଛ? କଳମ ଶାଗ ଲାଗିଛି, ଚାଲୁନାହାନ୍ତି ଦେଖି କଳମ ଶାଗ, କଳମ ଶାଗ ଆହୁରି ଖଡ଼ା ଶାଗ ଥିଲା, ଏଇ ସେଇ କଳମ ଶାଗ, ଆଉ ଇଏ ହଉଛି କଳମ ଶାଗ, ସେଟା ଆମର ଯେତେ କାଟିବୁ ସେତେ ହବ। ଆଚ୍ଛା, କାଟିକିନା ବିଡ଼ା 5 ଟଙ୍କା ଦିଆଯିବ। ଆଉ କ'ଣ କେଜି କେତେ ନା ବିଡ଼ା ହିସାବ? ବିଡ଼ା ହିସାବ ବିଡ଼ା କେତେ କ'ଣ ଆସେ? ବେପାରୀ ଦେଲେ 3 ଟଙ୍କା ନେଖା ଦେଇଦେବେ। ହଁ, ଆଉ କଣ ଲଗେଇଛ ସବୁ? ଜହ୍ନି, ଜହ୍ନି ଲାଗିଛି, ଜହ୍ନି ସେପଟରେ ବି ଆହୁରି ଲାଗିଛି, ଜହ୍ନି କାକୁଡ଼ି ବାଇଗଣ। କାକୁଡ଼ି ରେଟ୍ କଣ କେତେ ଅଛି? କାକୁଡ଼ି 40 ଟଙ୍କା। ଇଏ ତ ଥିଲା ଆମର କଳମ ଶାଗ, ଆଉ ଜହ୍ନି କଣ କେତେ ରେଟ୍ ଅଛି? ଚାଲନ୍ତୁ ଆମର ଭେଣ୍ଡି ଚାଷ, ଜହ୍ନି ଚାଷ, ଆସନ୍ତୁ କ'ଣ କେତେ ଲାଭ ହେଇଛି ପଚାରି ବୁଝିବା, କ'ଣ କେତେ ଲାଭ ହେଇଛି ଆଉ କ'ଣ କେତେ ଲସ୍ ହେଇଛି ଆମକୁ ଟିକେ କହିବ କି? ଲସ୍ ତ ସେମିତି କିଛି ହେଇନି। ଆଚ୍ଛା, 1 ଏକର ଭେଣ୍ଡି ଲଗେଇଛି। ହଁ, କେତେ କ'ଣ ଖର୍ଚ୍ଚ ହେଇଛି ଭେଣ୍ଡି? 45 ଖର୍ଚ୍ଚ ହେଇଛି, ଆଉ ଲାଭ କ'ଣ କେତେ ହେଇଛି? 45 ଖର୍ଚ୍ଚ ହେଇଛି 50,000 ଭଳିଆ ଟଙ୍କା। ମିନିମମ୍ ତମର କେତେ କ'ଣ? ହଉ ଭାଇ, ପରିବା ଚାଷ ଆପଣ କରିଥିଲେ ବହୁତ ଭଲ ଲାଗିଲା, ଆମେ ଏସ୍ କେ ପ୍ରଡକ୍ସନରୁ ଆସିଥିଲୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।